ଉପରୁ ତଳ ଚାରିଆଡ଼େ ମାତିଛି ଦୁର୍ନୀତିର ଚେର। ଯେତେ ଖୋଜିଲେ ସେତେ ବାହାରୁଛି ଦୁର୍ନୀତିର ନୂଆ ନୂଆ ଘଟଣା। ଏମିତି କିଛି ଦୁର୍ନୀତିର ଘଟଣା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଛୋଟ ସ୍କୁଲର ଦୁର୍ନୀତିର ଚେର କେମିତି ଗୋଟିଏ ବ୍ଲକ ଯାଏ ମାତି ଯାଇଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଁ ଆଜ୍ଞା, ଦୁର୍ନୀତିର ଗନ୍ତାଘର ପାଲଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତର ଟିକରପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମାଙ୍କଡ଼ ଖାଉଛି ଫିଙ୍ଗା ହୋଇଥିବା କୁଡ଼ କୁଡ଼ ଭାତ ଆଉ ଡାଲି। ଥରେ ଦେଖନ୍ତୁ ଏ ଡାଲିକୁ। ସ୍କୁଲ ପିଲାଙ୍କ ପାଇଁ ଆସିଛି ମଧ୍ୟାହ୍ନ ଭୋଜନ, କିନ୍ତୁ ଖାଉଛି ମାଙ୍କଡ଼। ଇଏ ହେଉଛି ଦୁର୍ନୀତିର ବିକଳ ଚିତ୍ର। ଏ ଛୋଟ ବିଦ୍ୟାଳୟରେ ଚାଲିଛି ଖୁଲମ ଖୁଲା ଦୁର୍ନୀତି। ତେବେ ଏଭଳି ଘଟଣାର ସମ୍ପୃକ୍ତ ଅଛନ୍ତି ଜଣେ ପ୍ରଧାନ ଶିକ୍ଷକ। ତାଙ୍କୁ ପ୍ରଶାସନର ଡର ଅଛି ନା ଭୟ? 8ଟି ଶ୍ରେଣୀ ପାଇଁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଲୁ ସେଠୀ ମାସକୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି ଓ ବିଦ୍ୟାଳୟର ସମସ୍ତ ଅବ୍ୟବସ୍ଥା ଠାରୁ ବଳି ଯାଇଛି ସ୍କୁଲର ଅବ୍ୟବସ୍ଥା। ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବାକୁ ବସିଥିବା ବେଳେ ଜଣେ ଛାତ୍ର ଆଉ ଜଣେ ଛାତ୍ରକୁ ଜ୍ୟାମିତି ବାକ୍ସରେ ଥିବା ପେନ୍ସିଲର କଟା ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସେପରି ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ଶିକ୍ଷା ବିଭାଗ ମଧ୍ୟାହ୍ନ ଭୋଜନ ଯୋଗାଣକାରୀ ସଂସ୍ଥା ସହ ମଧୁ ଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଖାଦ୍ୟର ମାନରେ କୌଣସି ପରିବର୍ତ୍ତନ ହେଉନଥିବା ଅଭିଯୋଗ ହେଉଛି। କିଛିଦିନ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଆସୁଥିବା ଚାଉଳକୁ ରାତି ସମୟରେ କଳା ବଜାରୀ କରୁଥିବା ସମୟରେ ବେଲଗୁଣ୍ଠା ପୋଲିସ ଏହି ଚାଉଳ ବୋଝେଇ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ କହିଥିଲା।